ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର ହଳଦୀ ପତ୍ର ପିଠା। କେହି କେହି ଏଟାକୁ ଏଣ୍ଡୁରି ପିଠା ବି କୁହନ୍ତି। ତ ଚାଲନ୍ତୁ, ମୁଁ ଏଟାକୁ କେମିତି ବନଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, 2 କପ୍ ଚାଉଳ ନେଇଛି ଆଉ 2 କପ୍ ବିରି ନେବି। ବିରି 2 କପ୍, ଯେତିକି ଚାଉଳ ସେତିକି ବିରି ନେଉଛି। ତାକୁ ଏବେ 5ରୁ 6 ଘଣ୍ଟା ଯାଏଁ ମାନେ ସଫ୍ଟ କରିକି ରଖିଦେବା, ବତୁରେଇକି ରଖିଦେବା। ଯେଉଁଟାକି ଦେଖନ୍ତୁ, ଛୋଟ ଛୋଟ ପୋକ ହେଇଯାଇଥିଲା, ମୁଁ ତାକୁ ସେଥିପାଇଁ ଧୋଇ ଦେଉଛି ଟିକେ। ଧୋଇକି ତାକୁ ରଖିଦେବି ଏବେ। ତ ଏଇଟା ବତୁରି ଗଲାଣି, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଲୁଣ ପକାଇବି। ଲୁଣ ପକାଇକି ତାକୁ ଗୋଳେଇବି। ଏଇଟା କେଉଁ ପତ୍ର ତ ଆପଣ ଦେଖିକି ଜାଣିପାରୁଥିବେ, ହଳଦୀ ପତ୍ର। ତାକୁ ଏବେ ମୁଁ କାଟିଦେବି, ସାଇଜ୍ କରିକି କାଟିକି ତାକୁ ଏବେ ଧୋଇକି ରଖିଦେବି। ଏଇଟା ହେଉଛି ନଡ଼ିଆ 2ଟା ନେଇଛି, ତାକୁ ଏବେ କୋରିବି। କୋରି ସାରିଲା ପରେ ବି ପୁର ବନେଇବା। ନଡ଼ିଆଟାକୁ କୋରି ଦେଉଛି ଏବେ। ଦେଖନ୍ତୁ, ଏଠି ନଡ଼ିଆ କୋରା ହେଇଗଲା, ତା ଦେହରେ ଗୁଡ଼ ପକାଇ ଦେଇଛି। ତ ଏବେ ଏଟାକୁ ପୁର ବନେଇଦେବା। ଭାଜିଦେବି ଏଟାକୁ ଆଗେ। ଭଲସେ ଏଟାକୁ ଗୋଳେଇ ଦେଲି ହାତରେ। ଗୋଳେଇ ସାରିଲା ପରେ ଏଟାକୁ ଟିକେ ଫ୍ରାଏ କରିଦେବା। ଏବେ ପୁର ବନେଇଦେବା। ଦେଖନ୍ତୁ, ଏଠି ଫ୍ରାଏ ହେଇଗଲାଣି। ତ ଏଥିରେ ଏବେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ଏବେ ଏକୁ ପକାଇଦେବି। ଦେଖନ୍ତୁ, ପଡ଼ିଗଲା ଗୁଜୁରାତି। ପୁର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି, ଏଇଥିରେ ବନେଇବି। ଯେଉଁ ହଳଦୀ ପତ୍ରକୁ ସାଇଜ୍ କରି କାଟି ସାରିଲା ପରେ ତାର ଯେଉଁ ବାକି ଅଂଶ ଗୁଡ଼ା ସବୁ ମୁଁ ଦେଇଦେଇଛି ତଳେ। ଏଇଟା ଟିକେ ଗରମ ହେବାକୁ, ଫୁଟିବାକୁ ଛାଡ଼ିଦେବା, ତାପରେ ବନେଇବା। ଦେଖ, ବ୍ୟାଟରରେ ଲୁଣ ପକାଇଦେଲି ଆଉ ସୁଜି କିଛି ମିଶାଇଲି। ତାକୁ ଏବେ ଭଲସେ ଗୋଳେଇ ଦେବା, ଭଲସେ ଫେଣ୍ଟିକି ରଖିଦେବା। ଏବେ ବନେଇବା ପିଠା। ଏଇଠି ଦେଖନ୍ତୁ, ମୁଁ ଯେଉଁ ହଳଦୀ ପତ୍ରକୁ ସାଇଜ୍ କରି କାଟି ଦେଇଥିଲି, ଏବେ ତା ଦେହରେ ଦବା। ସେ ଯେଉଁ ଯେଉଁ ବ୍ୟାଟର ବନେଇଥିଲି ଦବା, ଦେଇକି ତା ଦେହରେ ପୁର ଦବା, ଦେଇକି ତାକୁ ଏବେ ବନେଇବା। ଦେଖନ୍ତୁ, ଦେଉଛି। ସବୁଥିରେ ଦେଇଦେଲି, ଏବେ ନେଇକି ବସେଇବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ଏଥିରେ ଏମିତି ତା ଉପରେ ରଖିଦେବା, ତାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ରଖିଦେବା। ଏଥିରେ ରଖିଦେଇକି ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିଦେବା, ତଥାପି 5 minutes, 5 to 7 minutes ରଖିଦେବା। ରଖିଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏ ଦେଖନ୍ତୁ, ପିଠା ହେଇଗଲା। ପିଠାର ମାନେ ତାର ଯେଉଁ ଇଏଟା ବଢ଼ିଆ ଦେଖାହେଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ। ଆପଣମାନେ